ଯାଜପୁର ଗଣପର୍ବ କାଳୀପୂଜା ଅବସରରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦେବୀଗୁଡ଼ା ଶାଖା ପକ୍ଷରୁ ଜିଲ୍ଲାପାଳ ଅଫିସ୍ ନିକଟରେ ଏକ ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ଷ୍ଟଲ୍ ଉଦ୍ଘାଟନ ହୋଇଯାଇଛି। ଏହି ଷ୍ଟଲ୍କୁ ଯାଜପୁର ଉପଜିଲ୍ଲାପାଳ ଶ୍ରୀ ଗୋପୀନାଥ କୁଆଁର ଆନୁଷ୍ଠାନିକ ଭାବେ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିବା ସହ ବିଭିନ୍ନ ଈଶ୍ୱରୀୟ ଆଧ୍ୟାତ୍ମିକ ସମ୍ବନ୍ଧୀୟ ଫଟୋକୁ ବୁଲି ଦେଖିଥିଲେ। ଅନୁଷ୍ଠାନ ପକ୍ଷରୁ ବିକେ କବିତା, ବିକେ ପ୍ରଫୁଲ୍ଲ ଭାଇଙ୍କ ସମେତ ଅନ୍ୟ ସହଯୋଗୀ ଲୋକମାନଙ୍କୁ ଈଶ୍ୱରୀୟ ଶକ୍ତି ସମ୍ବନ୍ଧୀୟ ସୂଚନା ଓ ପତ୍ର ପ୍ରଦାନ କରିଥିଲେ। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଆଗାମୀ 7 ଦିନ ପାଇଁ ହେବ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସାମ୍ପ୍ରତିକ ସମାଜରେ ଏହାର ଗୁରୁତ୍ୱ ବହୁତ ଅଛି। ଯେମିତି ଆମେ ଜାଣିଥିବେ, ଆତ୍ମା ଓ ପରମାତ୍ମାର ମିଳନ ପାଇଁ ଆମକୁ କିଛିଟା ପଥ ଅନୁସରଣ କରିବାକୁ ପଡ଼ିବ। ସେଇ ପଥ କ'ଣ ହେବ, କେମିତି ହେବ, ସିଏ ଆମର ଏଇ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସମସ୍ତେ ଜାଣିବା ଉଚିତ। କାହିଁକିନା ଆତ୍ମାର ଯଦି ପରଫେକ୍ସନ୍ ନ ଆସିବ, ସେ ପରମାତ୍ମା ସହିତ ମିଳନ ହୋଇପାରିବନି। ତ ବାସ୍ତବରେ ପରମାତ୍ମା କ'ଣ, ଆତ୍ମା କ'ଣ, ଏବଂ ମେଡିଟେସନ୍ କ'ଣ, ମେଡିଟେସନ୍ ମାଧ୍ୟମରେ ବା ବିଭିନ୍ନ ଉପାୟରେ କେମିତି ପରମାତ୍ମା ସହିତ ମିଳନ ହୋଇପାରିବ, ତା'ର ପ୍ରକୃତ ଅର୍ଥ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ତରଫରୁ ଯେଉଁଟା ପ୍ରାୟୋଜନ କରାହେଇଛି, ସେ ସମସ୍ତଙ୍କୁ ସହାୟ ହେବ ଏବଂ ଲୋକମାନଙ୍କୁ ବି ଆମେ ନାଇଁ ନିଶ୍ଚୟ ଯେ ଗଣପର୍ବ ଯେହେତୁ କାଳୀ ପୂଜା ଯାଜପୁରରେ, ଆଉ ସେଇଭଳିଆ ପୂଜାରେ ଏଇ ଆଧ୍ୟାତ୍ମିକତା ଉପରେ ଚର୍ଚ୍ଚା କରିବା ବା ଲୋକଙ୍କୁ ଜଣାଇବା ନିହାତି ଠିକ୍ କଥା। ମା କାଳୀ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ସମସ୍ତଙ୍କର ସୁଖ ସମୃଦ୍ଧି ଓ ସୁସ୍ଥ ରୁହନ୍ତୁ। ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।